ଧରିଛୁ ଓ ଝିଅଙ୍କୁ ଭଲ ପାଆନ୍ତି ଭଲ ପାଆନ୍ତି ଭଲ ପାଆନ୍ତି ଭଲ ପାଆନ୍ତି ମାଗବ ତେଣୁ ମାଗବ ଭଲ ଭଲ ପାଇବା ଭଲ କଥା ନୁହଁ। ମୁଁ ସବୁବେଳେ କହେ ଆମ ଆଶ୍ରମରେ ସମସ୍ତ ମାନ୍ୟବ ସମସ୍ତଙ୍କୁ ଭଲ ପାଆନ୍ତି ଲାଭ କରନ୍ତି ମାନ୍ୟବ। आशीर्वाद नियो बाबा को देखो देखो गेंजी भी कोई नहीं नहीं लो मां चली सुनो सुनो अरे तरुणी बाबा से कथा कहू नांती ଆଉ ତାହେଲେ बाबा कहउछंती କଣ ए तुमे बाबा को पाखକୁ ଆସିବାକୁ ହେଲେ ଶାଢ଼ୀ ଚୁଡ଼ି ଚଲିବନି ଚଳିବନି ଆରେ ଆଣ୍ଠୁ ଉପରକୁ ନାଭିତ୍ରକୁ ଡ୍ରେସ୍ ପିନ୍ଧିବାକୁ ପଡ଼ିବ ସେଥିପାଇଁ ଆସିବାକୁ ପଡ଼ିବ ଏଇଟା ଯାଉନି ଯାଉ ବାବା କଣ ଖୋଲି ହବ କହିଲେନି ନା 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 ମୁଁ ଖୋଲିବିନି ମତେ ଲାଜ ଲାଗିବ ହଁ ଏ ଲାଜ ଲାଗୁଛି ତ ଏ ଖାଲି ଅର୍ଥକୁ ଅନଷ୍ଟ କରୁଛୁ କାହିଁକି ବୁଝିଲ ତରୁଣୀ କଣ ବାବା କହୁଛନ୍ତି ଏମିତି ଦୂରରେ ଠିଆ ନ ହୋଇ ଆରେ କରୁଣ କୁମ୍ଭଙ୍କୁ ବାବାଙ୍କୁ ଆଶୀର୍ବାଦ ମନେକରି ଜାବୁଡ଼ି ତ ଏଇଟା ହବ ଯାଅ ବାବା କାଲ କାମୁଡିବି କହିଲେନି ନା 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 अरे चुप अरे या गाला को कामुडुची तो गालो गाला कोमला कान सिओ तते कामुडीबी ओहो बाबा कहउछंती କଣ से आंधुआ गोपाल होई से कुरुंडी जिबे ए तमे ताकू मां होई स्तनपान कराइबो ନା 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 ଏଇଟା ହବନି ବାବା ଥାଉ अरे नहले तो मां हेबो केमिति अरे पीटे पचारे पचे घंटा करबो अरे मोर पचारे पास करिबो केमिति ବାହାରି ପଡା ହଁ ମୁଁ ରାଜି Thank you.
Pura lagi.